ପ୍ଲସ୍ 2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ତ ଆଜି ଆମେ ହିଷ୍ଟ୍ରିର ଆଲୋଚନା କରିବା। ଓକେ, ହିଷ୍ଟ୍ରିର ୟୁନିଟ୍ 1ର 2 ନମ୍ବରିଆ ପ୍ରଶ୍ନକୁ ଆମେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ତମମାନଙ୍କ ପାଇଁ ଗୋଟେ ଖୋଲା ହେଇଛି। ଭିଡ଼ିଓର ଡିସ୍କ୍ରିପସନରେ ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କ ଦିଆହେଇଛି। ସେଠି ତମେ ମାନେ ଯଦି ଜଏନ୍ ହଉଛ ଏବଂ ସେଠି ଫ୍ରିରେ ନୋଟ୍ସ, ପିଡିଏଫ୍ ଗୁଡ଼ା ଆମେ ଦବୁ, ପରୀକ୍ଷା ପାଇଁ କ୍ୱେଶ୍ଚିନ୍ ବି ପ୍ରିପାରେସନ୍ କରେଇବୁ। ତ ତୁରନ୍ତ ହ୍ୱାଟ୍ସଅପ୍ ଗ୍ରୁପରେ ବି ତମମାନେ ଜଏନ୍ ବି ହେଇପାର। ଦେଖନ୍ତୁ ପିଲାମାନେ, ପ୍ରଶ୍ନ ଏଠି ରହିଛି, ଅଭିଲେଖାଗାର ଉପାଦାନର ଗୁରୁତ୍ୱ। ଅଭିଲେଖାଗାର ଉପାଦାନର ଗୁରୁତ୍ୱ। ଆଧୁନିକ ଭାରତ ଇତିହାସ ମଧ୍ୟ ନିମନ୍ତେ ଅଧ୍ୟୟନ ନିମନ୍ତେ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କଣ ନା ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ, ଯୋଉ ଆଧୁନିକ ଭାରତର ଯୋଉ ଇତିହାସ ଥିଲା, ତାର ଅଧ୍ୟୟନ ପାଇଁ କି ଯଦି ପୁରାତନ ହଉ କିମ୍ବା ଆଧୁନିକ ଭାରତର ଇତିହାସର ଅଧ୍ୟୟନ କରିବା ପାଇଁ କି ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଠାରେ ସରକାରୀ ଦଲିଲ, ଚିଠିପତ୍ର, ବୈଦେଶିକ ରାଜିନାମା ନକଲ, କେତେକ ବ୍ୟକ୍ତିଗତ ଚିଠି ଓ ସମ୍ବାଦପତ୍ର ସୁରକ୍ଷିତ ଅବସ୍ଥାରେ ଥାଏ। ବ୍ରିଟିଶ ଶାସନ ସମୟରେ ସ୍ୱାକ୍ଷର ହୋଇଥିବା ରାଜିନାମା ଅଭିଲେଖାର ସଂରକ୍ଷିତ ଅଛି ଏବଂ ସେଗୁଡ଼ିକୁ ପାଠ କରି ଗବେଷକମାନେ ଏହା ପୃଷ୍ଠଭୂମି ଓ ପ୍ରଭାବ ଉପରେ ଆଲୋକପାତ କରୁଛନ୍ତି। କୋଉମାନେ ନା ଗବେଷକମାନେ। ବିଭିନ୍ନ ସମୟରେ କରାଯାଇଥିବା ଜନଗଣନା ବିବରଣୀ ମଧ୍ୟ ଅଭିଲେଖାଗାରରୁ ମିଳିଥାଏ। ବିଭିନ୍ନ ସମୟରେ ଯୋଉ ଜନଗଣନା ବିବରଣୀ କରାଯାଇଥାଏ, ସେଗୁଡ଼ା ମଧ୍ୟ ବି ଅଭିଲେଖାଗାରରୁ ମିଳିଥାଏ। ହେଲା, ଅଭିଲେଖାଗାର ଉପାଦାନ ଇତିହାସ ଲେଖା ପାଇଁ ନିର୍ଭରଶୀଳ। ଅଭିଲେଖାଗାର ଯୋଉ ଉପାଦାନ ଗୁଡ଼ିକ ଅଛି, ସେ ଇତିହାସ ଲେଖା ପାଇଁ ନିର୍ଭରଶୀଳ ଅଟେ ପିଲେ, କାରଣ ଏଗୁଡ଼ିକ ବୈଷୟିକ ବାସ୍ତବ। ଆଧୁନିକ ଭାରତ ଇତିହାସର ଉପାଦାନ ହିସାବରେ ଏହା ସର୍ବୋତ୍କୃଷ୍ଟ ଅଟେ। ସରକାରୀ ଦସ୍ତାବିଜ କଣ ନା ସରକାରୀ କାର୍ଯ୍ୟର ରୂପାୟନ ସମୟରେ ନଥି ଗୁଡ଼ିକ ଅନେକ ସ୍ତର ଦେଖାଯାଇଥାଏ। ସରକାରୀ କାର୍ଯ୍ୟର ରୂପାୟନ ସମୟରେ ନଥି ଗୁଡ଼ିକ ଅନେକ ସ୍ତର ଦେଇ ଯାଇଥାଏ। ଏଥିରେ ଟୀକା ଟିପ୍ପଣୀ ରହିଥାଏ। ଏଥିରେ ଟୀକା ଅଛି, ଟିପ୍ପଣୀ ରହିଥାଏ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ସରକାରୀ ଦସ୍ତାବିଜ ଗୁଡ଼ିକରେ ବିଭିନ୍ନ ଦିଗରେ ବିବରଣୀ ଲିଖିତ ହୋଇଥାଏ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ସରକାରୀର ଯୋଉ ଦସ୍ତାବିଜ ଗୁଡ଼ା ରହିଛି, ସେଗୁଡ଼ା ବିଭିନ୍ନ ଦିଗରେ ବିବରଣୀ ଲିଖିତ ହୋଇଥାଏ। ଆମ ଦେଶର ଅନ୍ୟ ଦେଶ ସହିତ ଥିବା ସମ୍ପର୍କ, ଆମ ଦେଶର ଅନ୍ୟ ଦେଶ ସହିତ ଥିବା ସମ୍ପର୍କ ବିଭିନ୍ନ ବିଚାରାଳୟ ଦସ୍ତାବିଜରୁ ମିଳିଥାଏ। ରାଜକୋଷର ଜମା ଖର୍ଚ୍ଚର ହିସାବ ଓ ଟିକସ ପ୍ରଣାଳୀ ସୂଚନା ଅର୍ଥନୈତିକ ଦଲିଲରେ ଥାଏ। ସରକାରୀ ଦଲିଲରେ ସରକାରୀ ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ସରକାରୀ ଦଲିଲରେ ସରକାରୀ ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାହିତ୍ୟିକ ଉପାଦାନର ଦୋଷ ତ୍ରୁଟି। ହିଷ୍ଟ୍ରି ପିଲାମାନେ, ଇତିହାସ ରଖୁଥିବା ଛାତ୍ରଛାତ୍ରୀମାନେ, ପ୍ଲସ୍ 2 ସେକେଣ୍ଡ ଇୟରର। ପ୍ରାଚୀନ ଭାରତ ଉପାଦାନ ହିସାବରେ ସାହିତ୍ୟର ଦାନ ଅତୁଳନୀୟ। ଆମେ ଜାଣିଛେ, ପ୍ରାଚୀନ ଭାରତର ଇତିହାସ କଥା ଦେଖିବା ଯଦି, ସେଥିରେ ସାହିତ୍ୟର ଯୋଉ ଉପାଦାନ ରହିଛି ଅତୁଳନୀୟ ପିଲେ। ମାତ୍ର ଏଥିରେ ଅନେକ ଦୋଷ ତ୍ରୁଟି ପରିଲକ୍ଷିତ ହୋଇଥାଏ। କିନ୍ତୁ ଏଥିରେ ଅନେକ ଦୋଷ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥାଏ। ପ୍ରଥମତଃ, କଳ୍ପନା ବିଳାସିତାର ପୂର୍ଣ୍ଣ ପରିପ୍ରକାଶ ଘଟିଥାଏ। କଳ୍ପନା ଆଉ କଣ ନା ବିଳାସିତାର ପୂର୍ଣ୍ଣ ପରିପ୍ରକାଶ ଘଟିଥାଏ ସାହିତ୍ୟିକରେ ବର୍ଣ୍ଣନା। ଦ୍ୱିତୀୟତଃ, ସରକାରୀ ହିସାବରେ ଅନେକ ନିଜ ପ୍ରଭୁ ଗୁଣ କୀର୍ତ୍ତନର ଶତମୁଖ ହୋଇ ଉଠିଥାନ୍ତି। ତୃତୀୟତଃ, ବୈଦେଶିକ ବିବରଣୀ ଗୁଡ଼ିକ ବହୁ ଅହେତୁକ ବର୍ଣ୍ଣନାର ଗ୍ରନ୍ଥାଗାର। ଶେଷତଃ, ଇତିହାସର ସଠିକ ବର୍ଣ୍ଣନା ସାହିତ୍ୟରୁ ମିଳିନଥାଏ। ଇତିହାସର ସଠିକ ବର୍ଣ୍ଣନା ସାହିତ୍ୟରୁ ମିଳିନଥାଏ। ତେଣୁ ଏହି ଉପାଦାନକୁ ବହୁ ପରୀକ୍ଷା କରି ଗ୍ରହଣ କରିବା ଉଚିତ। ତେଣୁ ଏହି ଉପାଦାନ ଗୁଡ଼ିକ ଆମେ ବହୁତ ପରୀକ୍ଷା କରିକି ଗ୍ରହଣ କରିବା ଉଚିତ। ଅଭିଲେଖଗାରୀୟ ଉପାଦାନ ଭାବେ ବ୍ୟକ୍ତିଗତ କାଗଜପତ୍ର ଗୁଡ଼ିକ କଣ ହେଲେ? ଅଭିଲେଖାଗାରୀୟ ଉପାଦାନ ଭାବେ ବ୍ୟକ୍ତିଗତ କାଗଜପତ୍ର ଗୁଡ଼ିକ କଣ ନା ଅଭିଲେଖାଗାରୀୟ ଉପାଦାନ ଭାବେ ବ୍ୟକ୍ତିଗତ କାଗଜପତ୍ର ଗୁଡ଼ିକ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ କାଗଜପତ୍ର ଗୁଡ଼ିକର ଯୋଉ ଭୂମିକା ରହିଛି, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଂରେଜ ଶାସନକୁ ଜାଣିବା ପାଇଁ ଏହି ବ୍ୟକ୍ତିଗତ କାଗଜପତ୍ରର ଗୁରୁତ୍ୱ ଅଧିକ। ଏହି ବ୍ୟକ୍ତିଗତ କାଗଜପତ୍ର ଗୁରୁତ୍ୱ ଅଧିକ ରହୁଛି ଇଂରେଜ ଶାସନ ମାନଙ୍କୁ ଜାଣିବା ପାଇଁ କି। ଓକେ, ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ଅଭିଲେଖାଗାର, ନୂଆଦିଲ୍ଲୀ ସ୍ଥିତ ଥିବା ଯୋଉ କେନ୍ଦ୍ରୀୟ ଅଭିଲେଖାଗାର ଏବଂ ଇଂଲଣ୍ଡର କମନୱେଲ୍ଥ ରିଲେସନ ଏବଂ ଇଂଲଣ୍ଡର କମନୱେଲ୍ଥ ରିଲେସନ ଅଫିସ ଲାଇବ୍ରେରୀରେ ଏହି ବ୍ୟକ୍ତିଗତ କାଗଜପତ୍ର ଉପଲବ୍ଧ। Lord Hardinge, Lord Lytton, Lord Ripon, Lord Dufferin, Lord Curzon, Lord Montagu, Lord Macaulay, Lord Mountbatten ଆଦିଙ୍କ ବ୍ୟକ୍ତିଗତ କାଗଜପତ୍ର ସେଠାରେ ରହିଅଛି। ଏ ସମସ୍ତ ଏବେ ଗବେଷଣା ମାନଙ୍କ ପାଇଁ ଉପଲବ୍ଧ ଅଟେ। ଏ ସବୁ ଜିନିଷ ଗୁଡା ଯେମିତି ଲର୍ଡ ହାର୍ଡିଞ୍ଜଙ୍କର, ଲର୍ଡ ଲିଟନଙ୍କର, ଲର୍ଡ ରିପନଙ୍କର, ଏସବୁ ଗୁଡାକ କାଗଜ ପତ୍ର ରହିଛି ଅଧ୍ୟୟନ ପାଇଁ। ଅଭିଲେଖାଗାରୀୟ ଉପାଦାନ ଭାବେ ସରକାରୀ ଚିଠି ପତ୍ର ଗୁଡ଼ିକର ଭୂମିକା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେକେଣ୍ଡ ଇୟର ପିଲାମାନେ, ଯୋଉମାନେ ଆମର ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି, ଜଏନ୍ ବି ତୁରନ୍ତ ହୋଇଯିବ ପରେ। ଅଭିଲେଖାଗାରୀୟ ଉପାଦାନ ଭାବେ ସରକାରୀ ଚିଠି ପତ୍ର ଗୁଡ଼ିକର ଭୂମିକା। ବିଭିନ୍ନ ସମୟରେ ଇଂରେଜ ଅଫିସର ମାନେ ନିଜ ନିଜ କାର୍ଯ୍ୟାଳୟରେ ସରକାରୀ ଚିଠି ପ୍ରସ୍ତୁତ କରିଥିଲେ ତଥା ବହୁ ଆଦେଶ ଦେଉଥିଲେ। ବିଭିନ୍ନ ସମୟରେ ଇଂରେଜ ମାନେ ନିଜର ସରକାରୀ ଖାତିରେ ବା ସରକାରୀ କାର୍ଯ୍ୟରେ ଇଂରେଜ ମାନେ ବିଭିନ୍ନ ପ୍ରକାର ଚିଠି ପତ୍ର ଗୁଡାକୁ ବ୍ୟବହାର କରୁଥିଲେ। ସେ ସମସ୍ତ ଅଭିଲେଖାଗାରୀୟ ଉପାଦାନ ବିଷୟବସ୍ତୁ ସେ ସମସ୍ତ ଅନୁଧ୍ୟାନ କରି ଇଂଲଣ୍ଡରୁ ଆସିଥିବା ପ୍ରଶାସନିକ ନିର୍ଦ୍ଦେଶ ବିଷୟରେ ଧାରଣା କରି ହୋଇଥାଏ। ସେଗୁଡ଼ିକ ମଧ୍ୟରେ ରାଜକୀୟ କାଗଜପତ୍ର, ବିଭାଗୀୟ ଗୁପ୍ତ ରେକର୍ଡ, ବୈଦେଶିକ କାର୍ଯ୍ୟ ବିବରଣୀ ଏସବୁ ଗୁଡା ରହିଛି, ଯେମିତି ଯୁଦ୍ଧ ସମ୍ବନ୍ଧୀୟ ଅଫିସ ରେକର୍ଡ, ଗୁପ୍ତ ପୋଲିସ ରେକର୍ଡ ଆଦି ଅନ୍ୟତମ। ଏ ସମସ୍ତ ଇଂରେଜ ସରକାରଙ୍କ ବିଭିନ୍ନ ପଦକ୍ଷେପ ଏବଂ ଗୁପ୍ତ ଯୋଜନା ସମ୍ପର୍କ ସୂଚନା ପ୍ରଦାନ କରିଥାଏ। ଏହି ଉପାଦାନ ଗୁଡ଼ିକ ସେମାନେ ଭାରତୀୟ ରାଜା, ମହାଭାରତ ରାଜା ଏବଂ ଶାସକଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ଦମନ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କ ଜଣା ପଡ଼ିଥାଏ ଏଗୁଡ଼ା ସବୁ ଆମର। ତାପରେ ପ୍ରଶ୍ନ ହଉଛି କଣ? ଅଭିଲେଖାଗାରୀୟ ଉପାଦାନ ଭାବେ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ ଗୁଡ଼ିକର ଭୂମିକା। ପିଲାମାନେ, ଅଭିଲେଖାଗାରୀୟ ଉପାଦାନ ଭାବେ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ ଗୁଡ଼ିକର ଭୂମିକା ନା, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ ଅନ୍ୟତମ। ନ୍ୟାୟାଳୟ ଏବଂ ଏ ଯୋଉ ରାଜସ୍ୱ ରେକର୍ଡ ଗୁଡ଼ିକ ରହିଛି, ସିଏ ହଉଛି ଅନ୍ୟତମ। ନ୍ୟାୟାଳୟରେ ବର୍ତ୍ତମାନ ବିଭିନ୍ନ ସମୟରେ ହେଇଥିବା ନ୍ୟାୟର ବିଚାର, ନ୍ୟାୟର ବିଭିନ୍ନ ଧାରା, ଦଣ୍ଡ ବିଧାନ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। ବିଭିନ୍ନ ସମୟରେ ଭାରତର ବିଭିନ୍ନ ବିପ୍ଳବୀ ଯଥା ବୀର ସୁରେନ୍ଦ୍ର ସାଏ, ଜଗତ ସିଂ, ବଟୁକେଶ୍ୱର ଦତ୍ତ, ଅରବିନ୍ଦ ଘୋଷ ଆଦିଙ୍କ ପ୍ରତି ହୋଇଥିବା ବିଚାର ଏବଂ ଅବିଚାର ସମ୍ପର୍କରେ ଏହି ନ୍ୟାୟାଳୟ ରେକର୍ଡରୁ ଜାଣି ହୋଇଥାଏ। ରାଜସ୍ୱ ରେକର୍ଡରୁ ବିଭିନ୍ନ ସମୟରେ ଆଦାୟ କରାଯାଇଥିବା ରାଜସ୍ୱ ପରିମାଣ, ଜମି କ୍ରୟ ବିକ୍ରୟ ଆଦି ସମ୍ପର୍କରେ ବହୁତ ତଥ୍ୟ ଜାଣି ହୋଇଥାଏ ପିଲେ। 8 ନମ୍ବର ପ୍ରଶ୍ନକୁ ଦେଖ ପିଲେ। ଅଭିଲେଖାଗାରୀୟ ପିଲେ, 8 ନମ୍ବର ବଢିଆ ପ୍ରଶ୍ନଟି ଦେଇଛି। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ଦୋଷ ତ୍ରୁଟି। ଏଇ ଯୋଉ ଅଭିଲେଖାଗାରୀୟ ରହିଛି, ସେଇ ଉପାଦାନ ଦୋଷ ତ୍ରୁଟି କଣ ରହିଛି ନା, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ବହୁ ମାତ୍ରାରେ ବିଶ୍ୱସନୀୟ। ଆମେ ଏଗୁଡ଼ା ବହୁତ ବିଶ୍ୱାସ କରିବାକୁ କୁହାଯାଇଛି। ମାତ୍ର କେତେକାଂଶ ପୋଲିସ ରେକର୍ଡରୁ ବହୁ ମିଥ୍ୟା। ଅଭିଲେଖାଗାରୀୟ ମାଟି ତଳୁ ଯାହା ଖୋଳା ହେଇକି ଅଛି, ସେଗୁଡ଼ା ସବୁ ବିଶ୍ୱସନୀୟ। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ ପୋଲିସ ମାନଙ୍କ ପାଖରେ ମିଥ୍ୟା ରହିଛି ଅବତାରଣ। ରାଜସ୍ୱ ରେକର୍ଡ ମଧ୍ୟ ଦୋଷରୁ ମୁକ୍ତ ନୁହେଁ। ତଥାପି ଆଧୁନିକ ଭାରତର ଇତିହାସ ରଚନା କରିବା ପାଇଁ ଏହି ଉପାଦାନ ଗୁଡ଼ିକ ଏକାନ୍ତ ଭାବେ ଅପରିହାର୍ଯ୍ୟ। ଏହି ଉପାଦାନ ଗୁଡ଼ିକ ଏକାନ୍ତ ଭାବେ ଅପରିହାର୍ଯ୍ୟ। ଦୋଷ ତ୍ରୁଟି ତୁଳନାରେ ଏହି ଉପାଦାନ ଗୁଡ଼ିକର ଉପାଦେୟ ଯଥେଷ୍ଟ। ଦୋଷ ତ୍ରୁଟି ତୁଳନାରେ ଏହି ସମସ୍ତ ଉପାଦାନ ବ୍ୟତିରେକେ ଆଧୁନିକ ଭବିଷ୍ୟତର ନିରପେକ୍ଷ ଇତିହାସ ରଚନା କରିବା କଷ୍ଟକର ହୋଇପଡ଼ିଥାନ୍ତା। ତାପରେ ପ୍ରଶ୍ନ ହଉଛି ପ୍ରାଚୀନ। ପିଲାମାନେ ଦେଖ, ଏତିକି ପ୍ରଶ୍ନକୁ ଆଜି ଆମେ ପଢିବା। 7ଟା ପ୍ରଶ୍ନ ଆମେ 2 ମାର୍କିଆ ପଢିଲେ ଇତିହାସର ୟୁନିଟ୍ 1 ର। +2 ସେକେଣ୍ଡ ଇୟର ପିଲା, ଯୋଉମାନେ ଆମର ହ୍ୱାଟ୍ସଆପ ଗ୍ରୁପରେ ନୂଆ ଆସିଛ, ଜଏନ୍ ହୁଅ। ସେଠି ନୋଟ୍ସ ଫ୍ରି ଦିଆଯିବ ତମକୁ, କୌଣସି ଟଙ୍କାଟେ ନେଇଯିବନି। ସବୁ କ୍ଲାସର information, everything, exam information, everything ତମକୁ ସେଠି ଦିଆଯିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ନୋଟିଫିକେସନ ଅଲ୍ କରିଦେବେ। Thank you, Jay Hind.